ବର୍ତ୍ତମାନ ଦଣ୍ଡା କଣ୍ଟା ପଡ଼ି ସାରିଲା ପରେ ଗରଗରା କଣ୍ଟା ପଡ଼ିଲା, ଗରଗରା କଣ୍ଟା ପଡ଼ି ସାରିଲା ପରବର୍ତ୍ତୀ କାମ ହେଲା ଗହଳ କାମ। ଗହଳ ବର୍ତ୍ତମାନ ଯେଉଁ ଯେଉଁଟା ଗହଳ ବଡ଼ ପୋଲ ଗହଳ ସେ ବର୍ତ୍ତମାନ ଠିକ୍ ଠାକ୍ ହେଇକି ମଡ଼ାଯିବ। ମଡ଼ାଗଲା ପରବର୍ତ୍ତୀ କାମ ଗହଳ ମଡ଼ା ସରିଲା ପରେ ତା ପରବର୍ତ୍ତୀ କାମ ହେଉଛି ଚାରିନାକା ଉଠିବା କାମ। ବର୍ତ୍ତମାନ ଗହଳ ମଡ଼ା ସରିଲା ପରେ ଚାରିନାକା ଉଠିବା ପାଇଁ ବ୍ୟବସ୍ଥା କରିଛି। ବର୍ତ୍ତମାନ କିନ୍ତୁ ଗହଳ ମଡ଼ା ଚାଲିଛି, ଦୁଇ ଦୁଇଟି ଗହଳ ଏଇନେ ମଡ଼ା ହେଉଛି। କେଉଁଟା ଉପରେ ସେଇଟା ନିରାଡ଼ି ଗୁଜ ଆଗ ଆଗରେ ପଛରେ ଗୁଜ ପୋତାଲା, ତାପରେ ନିରାଡ଼ି ଥୁଆଲା, ନିରାଡ଼ିକି ପଛ ପଟ ନିରାଡ଼ି ଗୋଟେ କାଠ ପୁରା ଏକଦମ ଧନୁ ଭଳିଆ ବୁଲିବ, ତାକୁ ଆମେ ଗହଳ କୁହାଯାଏ। ସେଇ ଗହଳ ମଡ଼ା ସରିଲା ପରେ ଚାରିନାକା ଉଠିବ, ଚାରିନାକା ଉଠିବା ପରେ ଆଉ ଅନ୍ୟ ଗହଳ ସବୁ ମୋଡ଼ାଯିବ। ବର୍ତ୍ତମାନ ନାଟଗଡ଼ ପଡ଼ିଛି, ତାପରେ ସିଂହାସନ ମୁହାଁଟି ପଡ଼ିଛି, ସେ ଚାଲିଛି କାମ ବର୍ତ୍ତମାନ। ଆଉ ତାପରେ ଅନ୍ୟାନ୍ୟ ପୁଣି ପଟାଭୁଜ ଅଛି, ତାପରେ ପଟାଭୁଜ ଅଛି, ତାପରେ ଆମର ମୁହାଁଟି ଅଛି, ବହୁତ କାମ ରହିଛି ବର୍ତ୍ତମାନ। ସମୟ ପୂର୍ବରୁ ସରିବ ଆମ କାମ, ଆମର କାମ ସରିଲେ ତ ରଙ୍ଗ କାମ ହେବ ନା, ତେଣୁ ଆମ କାମ ଆଗ ସରିବ, ନ ସରିଲେ ରଙ୍ଗ ହେଇପାରିବନି ନା, ତେଣୁ ସମୟ ଭିତରେ ସବୁ କାମ ହେବ। ତାପରେ ଡକ୍ୟୁମେଣ୍ଟାରୀ ଫିଲ୍ମ ତିଆରି ହେବ, ଏଇଟା ଦୂରଦର୍ଶନରେ ବାଜିବ। ଆମକୁ ଯେଉଁଠି ମୋଡ଼ ଦିଆ ହୁଏ, କେଉଁଠି କ'ଣ ଯାହା ରଥର କିଛି ଖରାପ ହୁଏ, ଆମକୁ ପ୍ରଶାସନ କହେ, ଆମେ ଆସୁ। ପ୍ରତ୍ୟେକ ବର୍ଷ ଆମେ ଆସୁ, ୟାର କିଛି ହାଇଲାଇଟ୍ ହୁଏନି ଆମର, କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଭିତରେ ରହିଯାଏ, ବାହାରକୁ ଯାଏନି। ଏବଂ ଏ ବର୍ଷ ଆମର ଯିଏ ଅଛନ୍ତି ରେଲ୍ ମିନିଷ୍ଟର, ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ୟାର ଗୋଟେ ଭିଡ଼ିଓଗ୍ରାଫି କରିକି ଯେମିତି କୋଣାର୍କର ଯେମିତି ଭିଡ଼ିଓଗ୍ରାଫି ଆମର ହେଇଛି, ସେମିତି ସ୍ୱତନ୍ତ୍ର ଭିଡ଼ିଓଗ୍ରାଫି ହେଇକି ୟାର ରଥର ହାଇଟ୍ କେତେ, ରଥର ଚକା କେତେ, ରଥର କାଠ କେତେ କ'ଣ ଲାଗୁଛି, କ'ଣ କ'ଣ ଲାଗୁଛି, ସବୁତକ ୟାର ଉପରେ ଯାଞ୍ଚ କରୁଛନ୍ତି। ଆମର ମଞ୍ଚେଶ୍ୱରରୁ ଗୋଟେ ଟିମ୍ ଆସିଛନ୍ତି, ସେମାନେ ଯାଞ୍ଚ କରିବେ, ଯାଞ୍ଚ କରିକି ୟାର ଗୋଟେ ଭିଡ଼ିଓଗ୍ରାଫି ତିଆରି ହେବ। ବର୍ତ୍ତମାନ ଦେଖନ୍ତୁ ଏଇଟା ହାତୀ ବସ ଏବଂ ଚାଲିଛି, ପ୍ରସ୍ତୁତି ଚାଲିଛି। ରାଘବ ଦାସ ମଠରେ ଜଗନ୍ନାଥଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ହାତୀ ବସ ଦେଇଥାନ୍ତି, ଏବଂ ଗୋପାଳଦିତ୍ୟ ମଠ ବଳଭଦ୍ରଙ୍କ ହାତୀ ବସେ ଏବଂ ସୁଦର୍ଶନଙ୍କର ନୀଳଚକ୍ର ଦେଇଥାନ୍ତି। ଆମର ଅକ୍ଷୟ ତୀର୍ଥଠୁ ଏଇଟା ଅନୁକୂଳ କରାଯାଏ, ପୂର୍ଣ୍ଣିମୀରେ ଶେଷ କରାଯାଏ। ଏଥିରେ ପ୍ରଥମେ ହେଉଛି କଦଳୀ ପଟରେ ଥୋଡ଼ ଏବଂ ତରାସ, ଚନ୍ଦ୍ରସୂର୍ଯ୍ୟ, ଆଡ଼ଗାନୀ, କରପଲବ ଏବଂ ବଡ଼ ହାଣ୍ଡିଆ ଏସବୁ ପଟରେ ବୁଣିକିରି ତା ଦେହରେ ନୂତନ କପଡ଼ା ପକାଇକିରି ତା ଦେହରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଲେସ୍ ଅଛି, ଡିଜାଇନ୍ ଅଛି, ତା ଦେହରେ ଆମେ ଲଗାଇକିରି ଆମେ ସୁସଜ୍ଜିତ ଆମର ହାତୀ ମୁଣ୍ଡ ସଦୃଶ ଆମେ ତିଆରି କରିଥାଉ। ତାହା ମଧ୍ୟ ଏହି ଅକ୍ଷୟ ତୀର୍ଥଠୁ ଅନୁକୂଳ କରାଯାଏ। ବେତ, ବାଉଁଶ, ସୋଲ, କଇଁତ ହଠା ଏଇଥିରେ ମଧ୍ୟ ବାଉଁଶରେ ଆମେ ପ୍ରଥମେ କାଟିକିରି ଖଡ଼ିକା ତିଆରି କରିଥାଉ। ସେଇଥିରେ ମଧ୍ୟ ତାହା ପାଇଁ କଦମ୍ବ ଫୁଲ, ରଙ୍ଗଣୀ, ଚଉକ ଏହିସବୁ ଜିନିଷ ତିଆରି କରିଥାଉ। ତାହା ମଧ୍ୟ ତା ପୂର୍ବଦିନ ପ୍ରସ୍ତୁତି ହେଇ ସମ୍ପୂର୍ଣ୍ଣ ଭାବରେ ହେଇସାରିଲା ପରେ ସେହିଦିନ ରାତିରେ ମାଳ ଲାଗିସାରିଲା ପରେ ସକାଳ ପହଣ୍ଡି ସେମାନେ ଆମେ ନେଇ ତାହା ନେଇକିରି ଶ୍ରୀମନ୍ଦିରରେ ପହଞ୍ଚିଥାଉ। ବେଶ ହେଉଛି ଦେଖନ୍ତୁ, ଜଳ ଲାଗି ସରିବ, ଜଳ ଲାଗି ସରିଲା ପରେ ଛେରା ପହର ହେବ, ଛେରା ପହର ସରିଲା ପରେ ଘଣ୍ଟ ଚତା କାଳି ଆସି ମଠରେ ସଂସ୍କାର ହେଇସାରିଥିବ, ସଂସ୍କାର ସରିଲା ପରେ ବିଜେକାଳି ବାଜିଲେ ପାଟ ପଟୁଆର ସହିତ ମହାପ୍ରଭୁ ବେଶ ନେଇକି ଶ୍ରୀମନ୍ଦିରରେ ପୈଠ କରିବ। ହଁ ଦେଖନ୍ତୁ, ମହାପ୍ରଭୁ ଯେହେତୁ ଶ୍ରୀଙ୍ଗର ଲାଗିବ ଗୋଟେ ସେବା, ଏଇ ମହାପ୍ରଭୁଙ୍କ ଏଇ ବେଶ ମହାପ୍ରଭୁ ଲାଗିବା ପାଇଁକି ଆମେ ସମସ୍ତେ ସୁଦୂପିତ ଭାବରେ ରହିକି ହବିଷାରଣ କରି ଏଇ ମଠରେ ଭୋଜନ କରି ମଧ୍ୟ ଆମେ ଏ ବେଶ ଆମେ ପ୍ରସ୍ତୁତ କରିଥାଉ। ସାତ ଆଠ ଜଣ ମଧ୍ୟ କାରିଗର ଏଥିରେ ଲାଗିଥାନ୍ତି। ଲୋକନାଥ ମହାପ୍ରଭୁ, କୃଷ୍ଣଚନ୍ଦ୍ର ମହାପାତ୍ର, ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ରଘୁନାଥ ବେହେରା ଏବଂ ଅନ୍ୟ ଅନ୍ୟ ସବୁ କାରିଗର ସମସ୍ତେ ମଧ୍ୟ ସହଯୋଗ କରି ମହାପ୍ରଭୁଙ୍କ ବେଶରେ ସେବାରେ ମଧ୍ୟ ସମସ୍ତେ ଅଛନ୍ତି।